ପଦମଫୁଲ ସାହିତ୍ୟ ସଂସଦର ପଞ୍ଚମ ବାର୍ଷିକ ଉତ୍ସବ ପତ୍ରିକା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଗାୟତ୍ରୀ ଆବାସିକ ଶିକ୍ଷା ନିକେତନ ରଥପୁର ସଭାଗୃହଠାରେ ପତ୍ରିକା ମୁଖ୍ୟ ସମ୍ପାଦକ ଡକ୍ଟର ଯୁଧିଷ୍ଠିର ଖମାରୀଙ୍କ ଅଧ୍ୟକ୍ଷତାରେ ଏବଂ ପଙ୍କଜ ଖମାରୀଙ୍କ ସଭାପତିତ୍ୱରେ କଦମଫୁଲ ସାହିତ୍ୟ ସଂସଦର ପଞ୍ଚମ ବାର୍ଷିକ ଉତ୍ସବ ଓ ସାହିତ୍ୟ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କବି ଡକ୍ଟର ରାଧେଶ୍ୟାମ ମିଶ୍ର ଅତିଥି ପରିଚୟ ଓ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଅନୁଷ୍ଠିତ ସାହିତ୍ୟ ସଭାର ପ୍ରଥମ ଅଧିବେଶନରେ ଗୋରଖନାଥ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ମୀନା ମହାରଣା, ବ୍ରଜମୋହନ ଦାନୀ ସମ୍ମାନିତ ଅତିଥି ଭାବରେ ଏବଂ ସୁଦାମ ଚରଣ ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ କୋଶଳୀ ଭାଷା ସାହିତ୍ୟର ଉନ୍ନତି ଦିଗରେ ଆଲୋଚନା କରିଥିଲେ। ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ସୌମିତ୍ରୀ କର୍ଣ୍ଣ ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନ ବାର୍ଷିକ ମୁଖପତ୍ର କଦମଫୁଲ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ପ୍ରତିବର୍ଷ ଭଳି ଏବର୍ଷ କଦମଫୁଲ ସାହିତ୍ୟ ସମ୍ମାନରେ ବର୍ଷିୟାନ କବି ଭିଖାରୀ ଚରଣ ପ୍ରଧାନଙ୍କୁ, କଦମଫୁଲ କଳା ସମ୍ମାନରେ ଯୁବ ଦଣ୍ଡ କଳାକାର ଲିଙ୍ଗରାଜ ଛତ୍ରିଆ ଏବଂ କଦମଫୁଲ ପାଠକ ସମ୍ମାନରେ ବବିତା ବେହେରାଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନରେ ମାନଗୋବିନ୍ଦ ମେହେର, ଗୋପୀକୃଷ୍ଣ ପାଣ୍ଡିଆ, ଡକ୍ଟର ଅନିରୁଦ୍ଧ କୁରକୁରିଆ, କିଶୋର କୁମାର ହୋତା, ଗୀତାଞ୍ଜଳି ମିଶ୍ର, ତରଣୀସେନ ଗୁରୁ ପ୍ରମୁଖ ମଞ୍ଚାସୀନ ଥିବାବେଳେ କବି ସନ୍ତୋଷିନୀ ନାୟକ ଏବଂ ଶ୍ରଦ୍ଧାଞ୍ଜଳି ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ଆସରରେ ବଲାଙ୍ଗୀର, ବୌଦ୍ଧ, ବରଗଡ଼, ସୋନପୁର ଜିଲ୍ଲାରୁ ଆସିଥିବା ବହୁ ତରୁଣ ନବୀନ କବିମାନେ ସ୍ୱରଚିତ କୋଶଳୀ କବିତା ପାଠ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଅଖୋଜ କୁମାର ଷାଣ୍ଢ ତତ୍ତ୍ୱାବଧାନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଗାୟତ୍ରୀ ଆବାସିକ ଶିକ୍ଷା ନିକେତନର କୁନି କୁନି ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଶାନ୍ତନୁ କୁମାର କର୍ଣ୍ଣ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କବି ପ୍ରଭାତ କୁମାର ଖମାରୀ, ରଞ୍ଜନ କୁମାର ସା, ଲିପୁନ ସା, ସାର୍ଥିକ ବଡ଼ମାଳୀ, ଯୋଗେନ୍ଦ୍ର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। କଦମଫୁଲ ସାହିତ୍ୟ ସଂସଦ ଗୋଟେ ବହୁତ ବଡ଼ ଅନୁଷ୍ଠାନ ମୋର୍ ଲାଗି। ଏଇଟା ମୋର ସେକେଣ୍ଡ ଟାଇମ୍। ସାହିତ୍ୟ ଅନୁଷ୍ଠାନଟା ତ ବହୁତ ଦିନ ଚାଲି ଆସୁଛେ, କିନ୍ତୁ ମୁଇଁ ଆଗର ଥର ଯାଇଥିଲି, ସୋନପୁରରେ ଅନୁଷ୍ଠିତ ହେଇଥିଲା ଆଉ ଏଇ ବର୍ଷ ଏନେ ଗାୟତ୍ରୀ ଆବାସିକ ଶିକ୍ଷା ନିକେତନରେ ହିଁ ହେଇଛି। ମୋତେ ବହୁତ ବଢ଼ିଆ ଲାଗଲା, ବହୁତ ଖୁସି ଲାଗଲା। ଆମର କୋଶଲି ଭାଷା, ସାହିତ୍ୟ, ସଂସ୍କୃତିକେ ଆଗକେ ନେବାର୍ ଲାଗି ବହୁତ ବଢ଼ିଆ ଉଦ୍ୟମ ଚାଲିছে, ତାର ପ୍ରଚେଷ୍ଟା ଚାଲିছে। ସମସ୍ତଙ୍କର ଆଶୀର୍ବାଦ ହେଲେ ଏଇଟା ବହୁତ ଆଗକେ ଯିବା। ଖାଲି ସମସ୍ତଙ୍କର ଆଶୀର୍ବାଦ ଥାଉ ଆଉ ସମସ୍ତଙ୍କର ସହଯୋଗ ଥାଉ, ଆମେ ବହୁତ ଆଗକେ ଯିବା, ବହୁତ ଉନ୍ନତି କରିବା। ଆଜି କଦମଫୁଲ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ବା ବାର୍ଷିକ ତିହାର, 5 ନମ୍ବର ତିହାର। ସବୁବେଳେ କଦମଫୁଲ ସାହିତ୍ୟ ସଂସଦ ଭାଷା ସଂସ୍କୃତିର ବିକାଶ ପ୍ରଚାର ଲାଗି କାମ କରସି। ବିଭିନ୍ନ ପ୍ରକାର ଛୋଟ ଛୋଟ ଫିଲ୍ମ ଜରିଆରେ, ବିଭିନ୍ନ ପ୍ରକାର କବିତା, ଗଳ୍ପ ମାଧ୍ୟମରେ କୋଶଳ ଭାଷାର, କୋଶଳୀ ଭାଷାର ପ୍ରଚାର ପ୍ରସାର କରବାର କାମ ସବୁବେଳେ କରସି। ତ ଆଜି ହେନ୍ତା କଦମଫୁଲ ତାର ବଛରକିଆ ତିହାର ଦିନେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କବି ଲେଖକମାନଙ୍କୁ ଡାକିକିରି ଦିନ ଗୋଟେ ସମାବେଶ କରିଥିଲା। ସବୁ କବିମାନେ କବିତା ପଢ଼ିଥିଲେ ଆଉ ବକ୍ତା ଯେନ୍ ଆସିଥିଲେ ଆମ ମଞ୍ଚାରେ, ଆମ କୋଶଳ ଭାଷାର ଇତିହାସ ବିଷୟରେ ବହୁତ ତର୍ଜମା କରି କଥାବାର୍ତ୍ତା କରାହେଇଥିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ତଥା ଏହି କାର୍ଯ୍ୟକ୍ରମରେ ଆମର କଦମଫୁଲ ପ୍ରତିଷ୍ଠାତା ସଭାପତି ଯୁଧିଷ୍ଠିର ଖମାରୀଙ୍କ ଗୋଟେ ବଢ଼ିଆ ନୂଆ ରକମର ବହି ବାହାରିଛି, ଗୋଟେ ଶବ୍ଦରେ ଶବ୍ଦକୋଷ, ଗୋଟେ ଅକ୍ଷରରେ ଶବ୍ଦକୋଷ, ଯେନ୍ଟାକି ପ୍ରତି ଅକ୍ଷରର ଭିନ୍ନ ଭିନ୍ନ ଅର୍ଥ ଅଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ତ ଆପଣମାନଙ୍କ ସହଯୋଗ ସହାନୁଭୂତି ରହିଲେ ଏଇ କଦମଫୁଲ ଅନୁଷ୍ଠାନ ଆହୁରି ଆଗକେ ବହୁତ ଭାଷା ସଂସ୍କୃତି କାମ କରବା। ଆପଣଙ୍କ ଆଶୀର୍ବାଦ ଦରକାର। ଆଜି କଦମଫୁଲ ସାହିତ୍ୟ ସଂସଦର 5 ନମ୍ବର ବଛରିକିଆ ଉତ୍ସବ ହେଇଥିଲା। ଏଥିରେ ବହି ମୁକୁଳାନ ଉତ୍ସବ ହେଇଥିଲା। ବହି ମୁକୁଳାନରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ତାର ସାଙ୍ଗେ ସାଙ୍ଗେ ମୋ ଗୋଟେ ଅକ୍ଷର ଶବଦ ବୋଲିକି ଗୋଟେ ଶବ୍ଦକୋଷଟେ ବି ମୁକୁଳାନ ହେଇଥିଲା। ଇନେ ମଶାନରେ ବସିଥିବା ଅତିଥିମାନେ କୋଶଲି ସାହିତ୍ୟ ସଂସ୍କୃତି ବାବଦରେ ବହୁତଟେ ଜାଣିବାର କଥାମାନେ କହିଲେ। ତାର ସାଙ୍ଗେ ସାଙ୍ଗେ 2 ନମ୍ବର ଅଧିବେଶନରେ ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏନ୍ତା ଭିନ୍ନ ଭିନ୍ନ ଜିଲ୍ଲାରୁ କବିମାନେ ଆସିକିରି ତାଙ୍କର ନିଜ ଲେଖା କବିତାମାନ ପଢ଼ିଥିଲେ ଆଉ କବିତାର ମାହୋଲକେ ସରଗରମ କରିଥିଲେ। ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ ପ୍ରୋଗ୍ରାମଟା ହେଇଥିଲା। ଭାଷା ସାହିତ୍ୟର ବର୍ତ୍ତି ଦିଗେ ଯେନ୍ ପାହେ ଆଗକେ ନିଆ ହେଇଛେ, ସେଟା ଆଉ ଟିକେ ଆଗକେ ଯିବା ବୋଲିକିରି ସମସ୍ତଙ୍କର ଆଶା। ତ କଦମଫୁଲ ପତ୍ରିକାର ସମ୍ପାଦକ ହିସାବରେ ମୁଇଁ ଏତ୍କି ଆଶା କରୁଛେଁ, ଏନ୍ତା ସବୁଦିନ ଚାଲିଥାଉ, ମା ଭାଷା ଭାରତୀ ଆଗକେ ବଢ଼ିଥାଉ।